ପଲ୍ଲୀରୁ ଦିଲ୍ଲୀ ଆମ ନୂଆଖାଇ ତିହାରର ଧୁମ୍ ଦେଶର ରାଜଧାନୀରେ ବେଶ ଜାକଜମକରେ ହୋଇଛି ନୂଆଖାଇ ଭେଟ୍ଘାଟ। ପବିତ୍ର ପର୍ବରେ ଓଡ଼ିଆ ଭାଇ ଭଉଣୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି ଶୁଭେଚ୍ଛା। ଆମର ମହାନ ପର୍ବ ନୂଆଖାଇ ଆଜ ପାଳନ ହେଉଛେ, ଇଥିଲାଗି ମା ବହେନ ଦାଦା ଭାଇ ମାନଙ୍କୁ ମୋର ନୂଆଖାଇ ଜୁହାର। ବେଦ ମନ୍ତ୍ର, ହୋମ ଯଜ୍ଞ, ଦିବ୍ୟ ଆଳତୀ, ଏ ଦୃଶ୍ୟ ଥିଲା ଆଜି ଦିଲ୍ଲୀର ହଜଘାସ ଜଗନ୍ନାଥ ମନ୍ଦିରର, ଯେଉଁଠି ନୀଳାଚଳ ସେବା ସଂଘ ଓ ଜୁହାର ପରିବାର ପକ୍ଷରୁ ପବିତ୍ର ନୂଆଖାଇ ପର୍ବ ଅବସରରେ ମା ସମଲେଙ୍କ ପୂଜାର୍ଚ୍ଚନା ବେଶ ଧୁମ୍ଧାମ୍ର ସହିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସପରିବାର ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏ ପବିତ୍ର ମୁହୂର୍ତ୍ତରେ ଦିଲ୍ଲୀରେ ଥିବା ଓଡ଼ିଶା ଭାଇ ଓ ଭଉଣୀଙ୍କ ସହିତ ମିଶି ମା ସମଲେଙ୍କ ପାଖରେ ନବାନ୍ନ ଲାଗୁ ହେବା ସହ ସପତ୍ନୀ ଆଳତୀ କରିଥିଲେ। ଏ ଅବସରରେ ଦେଶରେ ଭାଇଚାରା ବଢ଼ିଲେ ଆମର ବିକଶିତ ଭାରତର ମୂଳଦୁଆ ମଜବୁତ ହେବା ନେଇ ସନ୍ଦେଶ ଦେଇଥିଲେ ସେ। ଆଉ କହିଥିଲେ ନୂଆଖାଇର ଭାଇଚାରା ବାର୍ତ୍ତାକୁ ସମଗ୍ର ଦୁନିଆରେ ପ୍ରଚାର ପ୍ରସାର କରିବା। ପ୍ରଧାନମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ କାରଣରୁ ଭାରତ ବସୁଧୈବ କୁଟୁମ୍ବକମ୍ ନୀତିକୁ ପ୍ରାଧାନ୍ୟ ଦେଇଛି। ନୂଆଖାଇ ମଧ୍ୟ ସାରା ଦୁନିଆର ମଙ୍ଗଳ କଥାକୁ ପ୍ରାଧାନ୍ୟ ଦେଉଛି। ଅମୃତକାଳରେ ଆମେ ସମସ୍ତେ ମିଳିମିଶି ପରିଶ୍ରମ କରିବା ଏବଂ ଭାରତକୁ ବିକଶିତ ଦେଶରେ ପରିଣତ କରିବା। ଆଜିର ଦିନ ଆମର ପରିଶ୍ରମୀ ଅନ୍ନଦାତାଙ୍କୁ କୃତଜ୍ଞତା ଜଣାଇବାର ଦିନ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସବୁ ଏମ୍ପି ବନ୍ଧୁମାନେ ଆମେ ଏଇଠି ଅଟକିକି ରହିଥିଲୁ, କିନ୍ତୁ ଆଜି ତ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏଇଠି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକାଠି ହେଇପାରିଲୁ। ଆଜି ନୂଆଖାଇ ନବାର୍ଣ୍ଣ ଆଜି ଆମେ ଏଇଠି ଗ୍ରହଣ କଲୁ, ପୂଜା ଅର୍ଚ୍ଚନା ହେଲା, ସବୁ ବନ୍ଧୁମାନେ ସବୁ ପରିବାରଜନମାନେ ଏକାଠି ଆମେ ହେଇଥିଲୁ। ଦିଲ୍ଲୀରେ ରହୁଥିବା ସବୁ ଓଡ଼ିଆ ଭାଷାଭାଷୀ ବିଶେଷ କରିକି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଏକାଠି ହେଇଥିଲେ। ଆମ ସମସ୍ତଙ୍କର ଆଜି ଏକ ସୌଭାଗ୍ୟର ଦିନ। ମୁଁ ଆଜି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଦେଶ ଆମ ରାଜ୍ୟକୁ ଆଜି ଆହୁରି ସମୃଦ୍ଧ କରନ୍ତୁ, ବିକଶିତ ଭାରତ ହଉ। ସମ୍ବଲପୁରରେ କହନ୍ତି ନୂଆ ଖାଇଛି ନୂଆ ପିନ୍ଧି, ତ ନୂଆ କପଡ଼ା ପିନ୍ଧନ୍ତି, ନୂଆ ଖାଆନ୍ତି, ନୂଆ ଯୋଡ଼ା ବି ଅନ୍ନ ଆସିଥିବ ସେଟାକୁ ମାଆଙ୍କୁ ଆଗ ଭେଟ ଲାଗିବ, ତାପରେ ଲୋକମାନେ ସେଟାକୁ ଗ୍ରହଣ କରିବେ। ଆଜି ଦିନଠୁ ୟାର ବହୁତ ବଡ଼ ମହତ୍ତ୍ୱ ଅଛି, ଆଉ ବହୁତ ଧୁମ୍ଧାମ୍ରେ ଫ୍ୟାନ୍ ଆଣ୍ଡ ଫ୍ଲୋର୍ରେ ଏଇଟା ଓଡ଼ିଶାରେ ବି ମନାଯାଇଛି, ଏବେ ପୁରା ଦେଶ ଇଭନ୍ ବିଦେଶରେ ବି ଯୋଡ଼େ ଯୋଡ଼େ ବି ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ଏଇ ନୂଆଖାଇ ପର୍ବକୁ ବହୁତ ଉତ୍ସାହ ସହିତ ମନାଉଛନ୍ତି। ଦିଲ୍ଲୀରେ ହୋଇଥିବା ଏହି ନୂଆଖାଇ ଭେଟ୍ଘାଟ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସାଂସଦ ସଙ୍ଗୀତା ସିଂଦେଓ, ସାଂସଦ ବସନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଭିସି ପ୍ରଫେସର ଯୋଗେଶ ସିଂ ଓ ଦିଲ୍ଲୀ ନୀଳାଚଳ ଜଗନ୍ନାଥ ମନ୍ଦିର ସମ୍ପାଦକ ରବି ପ୍ରଧାନଙ୍କ ସମେତ ଅନେକ ବିଜେପି ନେତା ଏବଂ ଅନେକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆମେ ପ୍ରାର୍ଥନା କଲୁ ଯେ ଆମର ସମାଜର ସୁଖ ଶାନ୍ତି ସମୃଦ୍ଧି ବଢ଼ୁ, ଉନ୍ନତି ପଥରେ ଆଗେଇ ଚାଲୁ, ଦେଶ ବିକଶିତ ହଉ, ସମସ୍ତ ମଣିଷ କର୍ତ୍ତବ୍ୟ ପଥରେ ଆଗେଇ ଚାଲୁ। ମୁଁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ଜୁହାର ଜଣାଉଛି। ଆଉ ମୁଁ ପାଟଣେଶ୍ୱରୀ ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କର ମଙ୍ଗଲ ହଉ, ସମସ୍ତଙ୍କୁ ମା ମାନେ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରନ୍। ଯେ ବସୁଦେବ କୁଟୁମ୍ବକମ୍ ସର୍ବେ ଭବନ୍ତୁ ସୁଖିନାମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ଚନ୍ତୁ, ମା କଶ୍ଚିତ୍ ଦୁଃଖୁଆ ଭବେ। ନୂଆଖାଇର ମଧ୍ୟ ବାର୍ତ୍ତା ସେଇଟା ଯେ ଚାଷୀର ପର୍ବ, ଏଇଟା ଚାଷୀ ଏଇ ବାର୍ତ୍ତା ଦେଇଛି ଯେ ମୁଁ ପଛେ ଅନାହାରରେ ରହିବି, ସ୍ୱଳ୍ପ ଖାଇକିରି ରହିବି, କିନ୍ତୁ ସାରା ଦୁନିଆ ଖାଇବାକୁ ପାଆନ୍ତୁ। ଓଡ଼ିଶା ମାଟିର ମହାନ ପର୍ବ ନୂଆଖାଇ ବେଶ ଧୁମ୍ଧାମ୍ ଏବଂ ଶ୍ରଦ୍ଧାର ସହିତ ହେଉଛି ପାଳିତ। ଦିଲ୍ଲୀରେ ଥାଇ ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀଥିରେ ସାମିଲ ହୋଇଦେଇଛନ୍ତି ଓଡ଼ିଆ ପରମ୍ପରା ଓ ଏକତାର ବାର୍ତ୍ତା। ଆଉ ତାଙ୍କ ସହ ମିଶି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଶୁଭ ଅବସରରେ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଏବଂ ସମୃଦ୍ଧି ପାଇଁ କରିଛନ୍ତି ପ୍ରାର୍ଥନା। ଦିଲ୍ଲୀରୁ ଗଗନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।